ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲା ହତ୍ୟାକାଣ୍ଡରେ ଗିରଫ ଅଭିଯୁକ୍ତ ନାବାଳକ ପକ୍ଷରୁ ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟରେ ଆଜି ଜାମିନ ଆବେଦନ କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ଅଭିଯୁକ୍ତ ନାବାଳକକୁ ରିମାଣ୍ଡ ବେଳେ ଏସ୍ଆଇଟି ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ କୋର୍ଟରେ ମଧ୍ୟ ପିଟିସନ ଦାୟର କରାଯାଇଥିଲା। ତେବେ ଆଜି ଜାମିନ ଆବେଦନ ଉପରେ ଶୁଣାଣି ହେବ। ଶିବରାମ ମହାପାତ୍ର ନୟାଗଡ଼ ପ୍ରତିନିଧି ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶିବରାମ, ନୟାଗଡ଼ର ବହୁଚର୍ଚ୍ଚିତ ପରି ହତ୍ୟା ମାମଲାରେ ଯାହା ସୂଚନା ଆସୁଛି ଯେ ନାବାଳକ ପକ୍ଷରୁ ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟରେ ଆଜି ଜାମିନ ପାଇଁ ଆବେଦନ କରାଯାଇଛି, ତେବେ ଆଜି ଜାମିନ ଆବେଦନ ଉପରେ ଶୁଣାଣି ମଧ୍ୟ ରହିଛି, କ'ଣ ଅଧିକ ଅପଡେଟ୍ ଦେବା ପାଇଁ ଚାହିଁବେ? ହଁ ନିବେଦିତା, ନିଶ୍ଚିନ୍ତ ଭାବେ ନୟାଗଡ଼ର ଯୋଉ ବହୁଚର୍ଚ୍ଚିତ ପରି ହତ୍ୟାକାଣ୍ଡ ମାମଲା, ଏଇ ମାମଲାରେ ଯୋଉ ଅଭିଯୁକ୍ତ ନାବାଳକକୁ ଏସ୍ଆଇଟି ଗିରଫ କରିଥିଲା, ଆଜି ସେ ଅଭିଯୁକ୍ତ ନାବାଳକ ପକ୍ଷରୁ ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟରେ ଜାମିନ ଆବେଦନ କରାଯାଇଛି ଅଭିଯୁକ୍ତ ନାବାଳକର ଓକିଲଙ୍କ ପକ୍ଷରୁ। ଏବଂ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଆଗାମୀ 23 ତାରିଖରେ ଏଇ ଜାମିନ ଆବେଦନ ଉପରେ ଶୁଣାଣି ହେବ। ଏବଂ ଯୋଉ ପୂର୍ବରୁ ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟରେ ଯୋଉ ଏସ୍ଆଇଟି ଟିମ୍ ଯେତେବେଳେ ତାକୁ ରିମାଣ୍ଡରେ ନେଇଥିଲା, ସେ ଅଭିଯୁକ୍ତ ନାବାଳକକୁ ରିମାଣ୍ଡ ସମୟରେ ତାପରେ ଯୋଉ ଇଲ୍ଟ୍ରିଟମେଣ୍ଟ ହେଇଥିଲା, ଅର୍ଥାତ୍ ତାପରେ ଯୋଉ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ନେଇ ଯୋଉ ଅଭିଯୋଗ ହୋଇଥିଲା, ସେଇ ଅଭିଯୋଗ ଉପରେ ମଧ୍ୟ ଶୁଣାଣି କରାଯିବ ଆଗାମୀ 23 ତାରିଖରେ ବୋଲି ସୂଚନା ମିଳିଛି। ଅର୍ଥାତ୍ ଶିବରାମ, ଆଜି ଯୋଉ ଜାମିନ ଆବେଦନ ଉପରେ ଶୁଣାଣି ଥିଲା ତାକୁ 23 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ହଁ, ବର୍ତ୍ତମାନ ଯାହା ସୂଚନା ମିଳୁଛି, ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ମିଳିଛି ଯେ ଆଜି ଜାମିନ ଆବେଦନ କରାଯାଇଥିଲା ଏବଂ ଆଜି ଏଇ ଜାମିନ ଆବେଦନର ଶୁଣାଣି କରିବାର ଥିଲା, କିନ୍ତୁ ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟ ଆଗାମୀ 23 ତାରିଖକୁ ଯୋଉ ଉଭୟ ଜାମିନ ଆବେଦନ ଏବଂ ଯୋଉ ପିଟିସନ ଫାଇଲ୍ କରାଯାଇଥିଲା ଯେ ଅଭିଯୁକ୍ତ ନାବାଳକକୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିଲା, ଯାହାର ରାୟ ପୂର୍ବରୁ ସଂରକ୍ଷିତ ରହିଥିଲା, ଆସନ୍ତା 23 ତାରିଖରେ ତାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ଯାହା ସୂଚନା ମିଳିଛି। ନିବେଦିତା, ବହୁତ ବହୁତ ଧନ୍ୟବାଦ ଶିବରାମ ମହାପାତ୍ର। ଆମ ନୟାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯାହା ସେ କହୁଥିଲେ ଯେ ଆଜି ଯେଉଁଭଳି ଭାବେ ଜାମିନ ଆବେଦନ ଉପରେ ଶୁଣାଣି ରହିଥିଲା ଏବଂ ଏହି ଶୁଣାଣିକୁ ଆସନ୍ତା 23 ତାରିଖକୁ ଘୁଞ୍ଚାଇ ଦିଆଯାଇଛି।